तो ଜାଗା ମିଳୁନି ଏଇଠି ବୁଲଉଛ ଭିତରକୁ ଚାଲ ଭିତରକୁ ଚାଲ ଆଲୋ ରହ ବା ମୁଁ ସେ ବେଗ ଡାକୁଛି ତୁ ବେଗଟା ଆଣି ଏଠି କଣ ପୁରେଇ ଦେଲୁ କଣ ଏଥିରେ ବା ଜଲେବି ଆଣିଛୁ ରୋନିକା ଏଠିକି ଆସୁନୁ ଝାଡ଼ା ଖିଆ ଖାଲି ଗେଞ୍ଜି ହଉ ବିଲୁଆ ମୁଆ ପୁରା ସଡୁ ଘର ଭିତରେ ଏମିତି ହଉଛ ସଡୁ ଘର ସେ ବାହା ହେଲାଣି ରୋନିକା ସେ ବାହା ହେଲାଣି ଦେଖୁନ ଦେଖିବ ନା ଆଉ ନାନୀ କାହିଁ ଏମିତି ହଉଛୁ ସବୁବେଳେ ଏ ଜଲେବିଟା ରଖିଦିଏ କିଲୋ ଜଲେବି ନୁହଁ ମ ଇଏ ଜଲେବି ନୁହଁ କିଲୋ ମୋ ଚପଲକୁ କୁକୁର 12 ଥର ଖଣ୍ଡେ କାମୁଡ଼ିଲେଣି ମୁଁ ସେଇଥିପାଇଁ ଗୋଟେ ବେଗରେ ପୁରେଇକି ଆଣିଥିଲି ତତେ ଦେଲି ତା ପିନ୍ଧା ଚପଲ ବା ଘରକୁ ଆଉଛୁ ଚପଲ ଧରିକି ଆଉଛୁ ନା ମିଠାଟେ ଆଣି ପାରୁନୁ ମଲା ତୋ ଆଖି ଗୁଣ ଏମିତି କଣ ଚକ ଗୁଣ ମାରି ପକେଇଛୁ ନା କଣ ନାଇଁ ନାଇଁ ଆମ ଶାଶୁଘର ଗାଁରେ କହିଲେ ବୋହୁର କୁଆଡେ ଆଖି ନାହିଁ ମୁଁ ସେଇଠୁ ପାନ ଡବାରୁ ଚୂନ ଆଣିକି କଳା ତଳେ ଗାର କରିକି ମାରିଛି ଏବେ ଯୋଉନି ଖାଇ ଜାଣିପାରୁଥାଏ ମୋ ଆଖି ଅଛି କି ନାହିଁ